ପ୍ରିୟ ବନ୍ଧୁଗଣ, ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଭେଟ ହେବାର ଏକ ସୁବର୍ଣ୍ଣ ସୁଯୋଗ ଉପସ୍ଥିତ। ବିଭିନ୍ନ ସାରସ୍ୱତ କାର୍ଯ୍ୟରେ ବ୍ୟସ୍ତ ରହି ମୁଁ ଆପଣମାନଙ୍କ ସହିତ ସଂଯୋଗ ହେବାର ଅବକାଶ ପାଇପାରିନଥିଲି। ଆଜି ହେଉଛି 2024 ବର୍ଷର ଶେଷ ଦିନ। ଆଉ କିଛି ଘଣ୍ଟା ପରେ ଆମେ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବାର ମୁଁ ଅବକାଶ ବାହାର କରିଛି। ଆମେ କେତେ ଆଗ୍ରହ ଉଦ୍ଦୀପନାର ସହିତ ଇଂରାଜୀ ନବବର୍ଷ 2024କୁ ସ୍ୱାଗତ କରିଥିଲେ, ବହୁ ସମ୍ଭାବନା, ବହୁ ଆଶା ନେଇକରି। ସେ ଆଶା କେତେ ଦୂର ଫଳପ୍ରସୂ ହେଇଛି କି ସେ ଆଗ୍ରହ ଉଦ୍ଦୀପନା ଆମର କେତେ ଦୂର ପ୍ରଶମିତ ହେଇଛି, ତା ଆପଣମାନେ ନିଜେ ଚିନ୍ତା କରିବେ। ତେବେ ମୋ ଜାଣିବାରେ ମୋର ଯେଉଁ ଆଶା ଥିଲା, କାମନା ଥିଲା, ତାହା ଅନେକ ପରିମାଣରେ ନିଶ୍ଚିତ ଭାବରେ ସଫଳ ହେଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବାର ମୋର ଯେଉଁ ସଂକଳ୍ପ ଥିଲା, ତାକୁ ମୁଁ ଅନେକ ଅଂଶରେ ପୂର୍ତ୍ତି କରିପାରିଛି ଏବଂ ଆଉ କିଛି ତ ରହିଯାଇଛି ନିଶ୍ଚୟ, ତାକୁ ଆଗାମୀ ବର୍ଷରେ ପରିପୂର୍ଣ୍ଣ କରିବାର ପ୍ରୟାସ ଜାରି ରଖିବି। ଆମର ଓଡ଼ିଆ ଭାଷା ଓ ସାହିତ୍ୟ ବର୍ତ୍ତମାନ କେତେକାଂଶରେ କିଛି ଲେଖକଙ୍କ ଦ୍ୱାରା, କିଛି ବନ୍ଧୁଙ୍କ ଦ୍ୱାରା, ଯେମିତି ବନାନ ବିଭ୍ରାଟ ହେଉ ବା ସେଇଭଳି କିଛି ତ୍ରୁଟି ବିଚ୍ୟୁତି ମୁଁ ଲକ୍ଷ୍ୟ କରୁଛି। ତେଣୁ ତାକୁ ସୁଧାରିବାର ଦାୟିତ୍ୱ ଆମ ସମସ୍ତଙ୍କର, କାରଣ ଓଡ଼ିଆ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପନ୍ନ। ତାକୁ ନିଖୁଣ ରଖିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ତେବେ ଆମେ ବିଶ୍ଳେଷଣ କରିବା ଯେ 2024 ଆଜି ବର୍ଷ ଶେଷର ଶେଷ ଦିନ ଉପଗତ ହେଇଛି। ତେଣୁ ଏ ଭିତରେ ଆମ ଭାରତବର୍ଷ ହେଉ, ବିଶ୍ୱ ହେଉ ବା ଆମର ଓଡ଼ିଶା ପ୍ରଦେଶ ହେଉ, ଏସବୁରେ କିଛି ନା କିଛି ଘଟଣା ଦୁର୍ଘଟଣା ତ ନିଶ୍ଚିତ ଘଟିଯାଇଛି। ସେ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯଦି ଆମେ ଦେଖିବା ବିଶ୍ୱର କଥା, ତାହେଲେ ରୁଷିଆ ୟୁକ୍ରେନ ଯୁଦ୍ଧ ହେଉ ବା ଆମର ଆରବ କଣ୍ଟ୍ରିମାନଙ୍କରେ ଯେଉଁ ଯୁଦ୍ଧର ଘନଘଟା, ଏସବୁ, ଆମେ ସବୁବେଳେ ଶାନ୍ତିପ୍ରିୟ ଭାରତୀୟ ହେଉ ବା ଆମେ ଉତ୍କଳୀୟ ହେଉ, ଆମେ ସବୁବେଳେ ଶାନ୍ତିପ୍ରିୟ, ଆମେ ସବୁବେଳେ ଶାନ୍ତିର ବାର୍ତ୍ତା ହିଁ ବହନ କରିଥାଉ। ତେଣୁ ଏ ଯୁଦ୍ଧର ଘନଘଟା ମୋତେ ବି ଯେମିତି ବ୍ୟତିବ୍ୟସ୍ତ କରିଛି, ସେମିତି ଆପଣମାନଙ୍କୁ ବି ବ୍ୟତିବ୍ୟସ୍ତ କରିଥିବ। ତେବେ ଆମେ ଭଗବାନଙ୍କ ନିକଟରେ, ସର୍ବନିୟନ୍ତାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ଯୁଦ୍ଧର ଘନଘଟା ବିଶ୍ୱରୁ ସବୁଦିନ ପାଇଁ ବନ୍ଦ ହେଇଯାଉ। ଆମର କେତେକ ଦେଶ ଅଛି, ଯେଉଁ ଦେଶମାନେ ନିଜର ଗର୍ବ, ଅହମିକା, ଅହଙ୍କାରକୁ ପରିପ୍ରକାଶ କରୁଛନ୍ତି। ତାଙ୍କର ଯେଉଁ ରହିଛି ବିସ୍ତାରବାଦୀ ନୀତି, ସେ ବିସ୍ତାରବାଦୀ ନୀତି ଟା ଭଲ କଥା ନୁହେଁ। ତେଣୁ ସେଥିପାଇଁ ଏ ଯୁଦ୍ଧ ଆସୁଛି, ସେଥିପାଇଁ ଆସୁଛି ନାନା ପ୍ରକାର ସମସ୍ୟା। ତେଣୁ ଆମେ ସବୁବେଳେ କାମନା କରିବା, ଆମେ ବିଶେଷ କରି ଯେଉଁ ଲେଖକମାନେ ଅଛେ, ଯେଉଁ କବି ବନ୍ଧୁମାନେ ଅଛନ୍ତି, ଆମେ ଆମର ଲେଖା ମାଧ୍ୟମରେ ହେଉ, ଆମର ଅଭିଭାଷଣ ମାଧ୍ୟମରେ ହେଉ, ଆମେ ସବୁବେଳେ ଚେଷ୍ଟା କରିବା ଯେ କେମିତି ଶାନ୍ତି ପ୍ରତିଷ୍ଠା ହେବ, କେମିତି ଯୁଦ୍ଧର ଘନଘଟା ରହିବ ନାହିଁ, କେମିତି ସମସ୍ତେ ଶାନ୍ତିର ସହିତ ସହାବସ୍ଥାନ କରିବେ। ତେଣୁ ଏ ପ୍ରକାର ଚିନ୍ତାଧାରା ଆମେ ଆମର ଲେଖାରେ ପ୍ରକାଶ କରିବା। ତେଣୁ ସେମିତି ଯୁଦ୍ଧର ବିଭୀଷିକା ଆମକୁ ବ୍ୟସ୍ତ ବିବ୍ରତ କରିଛି ଏବଂ ମୁଁ ତ କହିସାରିଛି ଆଗରୁ, ଆମେ ସମସ୍ତେ ଶାନ୍ତିପ୍ରିୟ। ତେଣୁ ଆମକୁ ବ୍ୟଥା ଆସିବା ସ୍ୱାଭାବିକ ହେଇଛି। ତେଣୁ ଆମ ହାତରେ କିଛି ନାହିଁ, ଆମେ କେବଳ ପ୍ରାର୍ଥନା କରିପାରିବା। ଆମେ ଭଗବାନଙ୍କୁ ଜଣାଇ ପାରିବା ଯେ ସମସ୍ତଙ୍କ ଭିତରେ ସେ ସଦ୍ଭାବ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଅହିଂସା ଏବଂ ସ୍ୱାର୍ଥହୀନତା ଦିଅନ୍ତୁ। ସ୍ୱାର୍ଥପର ଆମେ ହେଇଯାଉଛେ, ସେଥିପାଇଁ ଆମେ କେବଳ ରହିବା, ଅନ୍ୟମାନେ କେହି ରହିବେନି। ଆମେ କେବଳ ବଢ଼ିବା, ଅନ୍ୟମାନେ କେହି ବଢ଼ିବେନି। ଆମେ ସୁଖ ଶାନ୍ତି ଚାହିଁବା, ଅନ୍ୟମାନଙ୍କର ସୁଖ ଶାନ୍ତିକି ଆମେ ଲୁଟି ନେବା, ଇଏ ତ ବହୁତ ଭୁଲ କଥା। ଭଗବାନ ସେଥିପାଇଁ ଆମକୁ ପଠେଇ ନାହାନ୍ତି। ଆମକୁ ଈଶ୍ୱର ପଠେଇଛନ୍ତି ଏ ଦୁନିଆକୁ ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ତେଣୁ ଅନ୍ୟମାନଙ୍କ ଭିତରେ ଆମେ ନିଜକୁ ଦେଖିବା, ନିଜ ଭିତରେ ଅନ୍ୟମାନଙ୍କୁ ଦେଖିବା। ତେଣୁ ଅନ୍ୟମାନଙ୍କ ଖୁସିରେ ଆମର ଖୁସି, ଅନ୍ୟମାନଙ୍କର ଆନନ୍ଦରେ ଆମର ଆନନ୍ଦ। ତେଣୁ ଅନ୍ୟମାନଙ୍କୁ ପ୍ରଥମେ ଦେଖିବା, ତା ଭିତରେ ଆମେ ଆମ ନିଜକୁ ଆବିଷ୍କାର କରିପାରିବା। ଏଇଟା ହେଉଛି ଗୋଟେ ବଡ଼ କଥା, ଯାହାକୁ ଆମେ 2024 ମସିହାରେ ସେତେଟା ଗୁରୁତ୍ୱ ଦେଇପାରିନାହେଁ। ତେଣୁ ତା ଭିତରେ ଆମର ଅନେକ ବିଶିଷ୍ଟ ସାହିତ୍ୟିକମାନଙ୍କର ପରଲୋକ ହେଇଯାଇଛି, ବହୁ ବିଜ୍ଞ ରାଜନୀତିଜ୍ଞ ମଧ୍ୟ ଆମଠାରୁ ଅପସରି ଯାଇଛନ୍ତି। ତେଣୁ ସେଇ ଦିବଙ୍ଗତ ମହାନୁଭବମାନଙ୍କର ଆତ୍ମାର ସଦ୍ଗତି ଆମେ କାମନା କରିସାରିଛେ। ଆଜି ମଧ୍ୟ ଏ ବର୍ଷ ଶେଷରେ ଆମେ ସେଇ ଅମର ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଆମେ ଆଶା ପୋଷଣ କରିବା ଯେ ଏଣିକି ଯେଉଁ ଆସନ୍ତାକାଲି ବି ପୁଣି ଆମେ ଭେଟ ହେବା, ଏଣିକି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସମ୍ପର୍କାନ୍ୱିତ ହେବା ପାଇଁ। ସେ ଭାଷା ସାହିତ୍ୟର କଥା ହେଉ ବା ସେ ସାମାଜିକତାର କଥା ହେଉ, ବା ଆଜିକାଲି ଆମେ ଯେମିତି ଦୂରେଇ ଆସିଲେଣି ଯେଉଁ ଆମର ଚାଷବାସରୁ, ସେ ଚାଷବାସକୁ ନେଇକରି ହେଉ, ଫୁଲ ବଗିଚାକୁ ନେଇକରି ହେଉ, ବିଭିନ୍ନ କଥାକୁ ନେଇକରି ହେଉ, ଆମେ ଚେଷ୍ଟା କରିବା ଆପଣମାନଙ୍କ ସହିତ ସଂଯୋଗୀଭୂତ ହେବା ପାଇଁ। ତେଣୁ ଆଜି ଇଂରାଜୀ 2024 ମସିହାର ଏ ବିଦାୟ ଦିନରେ ଆପଣମାନଙ୍କ ସହିତ ଭେଟ ହେବାର ଏକ ସୁଅବକାଶ ମୋତେ ଭଗବାନ ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କର ମୁଁ ମଙ୍ଗଳ କାମନା କରିବି। ବିଦାୟୀ ବର୍ଷକୁ ବିଦାୟ ଦେଇଦେବା ଏବଂ ଇଂରାଜୀ ନବବର୍ଷକୁ ଆମେ ଆସନ୍ତାକାଲି ସ୍ୱାଗତ କରିବା। ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।